বিজু যুব বাহিনী সেথিরে আপন 450 কোটি টাকা খরচ গলে কিন্তু যুবক মানকর ইমপ্রুভ কোন হলো তামিল কারখানা করতেলে তা ধন্যবাদ দেওয়া পড়ব যে কেবল টঙ্কা নেকি চাকরি দেইছন্তি আপন মানে যুবক মানক ভবিষ্যত কো অন্ধার কো ঠেলে দিছে 24 বর্ষ ভিতরে শিল্পায়ন কেমিতি রাজ্যরে আগুকু বড়িছে ଓଡ଼ିଶାରେ ଯେଉଁ କୃଷିଭିତ୍ତିକ ଶିଳ୍ପ ଥିଲା ଯଥା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଥିଲା ସୁଗାର ଇଣ୍ଡଷ୍ଟ୍ରି ଥିଲା କାଗଜ କଳ ଥିଲା ସେ ଗୁଡ଼ କାରଖାନାରୁ ନେଇକରି ସାବୁନ ଫ୍ୟାକ୍ଟ୍ରି ସବୁଗୁଡ଼ିକ 24 ବର୍ଷରେ ବନ୍ଦ ହୋଇଗଲା ଢେଙ୍କାନାଳ ବଡ଼ ସୁଗାର ମିଲ୍ଟା ଏପର୍ଯ୍ୟନ୍ତ ଚାଲୁଛି ବଡ଼ ମା ଚିନି କଳ ବନ୍ଦ ହୋଇଛି 2000 କୋଟି ଟଙ୍କାର ଘୋଟାଲା ହୋଇଛି ଧରନ୍ତୁ ଆପଣଙ୍କର ଜମି ଯାଉଛି ଟିକେ ଉସ୍କେଇ ଦେଲେ ନେତା ହେଇଥିବେ ତାଙ୍କ ପାଖକୁ କମ୍ପାନୀ ଆସିବ ମାଲ୍ଟି ସେଠୁ ଜଡ଼ିବ ଏଇଟା ହେଉଛି ସତ ପ୍ରାକ୍ଟିକାଲ କଥା ଏଇଟା ଆଇରନ୍ ସିଟ୍ ତିଆରି କରିବା ଭିତରେ ଓଡ଼ିଶାର ଶିଳ୍ପାୟନ ସୀମିତ ହୋଇଗଲା 24 ବର୍ଷରେ ନବୀନ ଗୋଟେ ସାଇକେଲ କାରଖାନା କରିଛନ୍ତି ଓଡ଼ିଶାରେ ନିଯୁକ୍ତି ସୁଯୋଗଟା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି ଏସବୁ ଚାକିରି 15 ଲକ୍ଷ 20 ଲକ୍ଷରେ ବିକ୍ରି ସେମାନଙ୍କୁ ଚାକିରି ଯୋଗ୍ୟ ବିବେଚିତ ନୁହନ୍ତି ଶିଳ୍ପାୟନ ଓ ରୋଜଗାରର ଆହ୍ୱାନ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।